ହଉ ତମେ ଦିଟା ଏଥର ଯାଅ। ପଳେଇବୁ କଣ ପାଇବା ପ୍ରଶ୍ନ ପଚାରି ପଚାରି ଆମ ଜଳ ଲେସ୍ କରିଦେଲେଣି। ପଳେଇବୁ ଆମେ ପ୍ରଶ୍ନ ପଚାରିବୁ ତମେ ଉତ୍ତର ଦେବାକୁ ବାଧ୍ୟ। ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ତାହେଲେ ଇଏ ଚାକିରି କରୁଛନ୍ତି କେମିତି? ଘୋଷ ଯାଇକି ବୁଝିକି ଘୋଷ ପାଠ ନାହିଁ ଆମେ ଏଇଟା ସମସ୍ତଙ୍କୁ ଜଣେଇବା। ଲୋକଙ୍କୁ ଗୋଟେ ଫ୍ରିଜ ଭିତରେ ଗୋଟେ ହାତୀ କେମିତି ପଶିବ? ଆରେ ଅସମ୍ଭବ, ହାତୀ କେମିତି ଫ୍ରିଜ ଭିତରକୁ ପଶିବ? ବାସ ଜାଣିନି। ଏବେ ଗୋଟେ ବଡ ଫ୍ରିଜ ଲାଗିବ, ହାତୀ ଠାରୁ ବଡ ଫ୍ରିଜ, ତା ଭିତରେ ହାତୀ ପଶିବ, କବାଟ ଦେଲେ ହାତୀ ଆରାମରେ ଶୋଇବ। ଆଉ ଗୋଟେ ପ୍ରଶ୍ନ ହଉଛି ଗୋଟେ ଜଙ୍ଗଲରେ ଭୋଜି ହଉଛି, ସବୁ ପଶୁ ପକ୍ଷୀ ଅଛନ୍ତି, ହେଲେ ଗୋଟେ ପଶୁ ନାହିଁ, ତା ନାଁଟା କଣ କୁହ? ବାଘ ହେଇଥିବ। ବାଘ? ବାଘ କେମିତି ବାଘ? କାହିଁକି ନା ବାଘ ଗୋଟେ ପ୍ରେଷ୍ଟିଜିୟସ୍ ପଶୁ। ଏଇଟା ଟୋଟାଲ ଭୁଲ। ତାହେଲେ ତୁମେ କୁହ ସେଠି ହାତୀ ହିଁ ନଥିବ। କେମିତି? ହାତୀ ବା ଫ୍ରିଜରେ ଥିବ। এইটা লাস্ট প্রশ্ন। ତୁମର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଦେଇପାରିବନି କହୁଛି। କି କଥା କହୁଛନ୍ତି? ମୁଁ ତମ ପ୍ରଶ୍ନର ଉତ୍ତର ଦେମି। ପ୍ରଶ୍ନଟି ହଉଛି ଆପଣ ଗୋଟେ ନଈ ଦେଇକି ଆରପଟିକି ଯିବେ, ନଈଟାକୁ ଟ୍ରଷ୍ଟ କରି କେମିତି ଯିବେ? ଡଙ୍ଗା ନହେଲେ ବୋଟରେ। ବୋଟ କିଛି ନାହିଁ। ବୋଟ କିଛି ନାହିଁ, ବାଁସର ଚାରା ବାନ୍ଧିକି ଯିବି। ଚାରା କରିଛି ଏତେ ଦମ, ବାଁଶ କାଟି ଚାରା କରିବ କେତେ ଦମ। ମୁଁ ଯାଇପାରିବିନି, ତୁମେ କେମିତି ଯିବ କୁହ? ଟୋଟାଲ ଆମେ ଦି ଜଣ ସେ ପାଣିରେ ପଶିକି ଆରପଟିକି ଯିବୁ। କୁମ୍ଭୀର ଥିବ, ତମ ଦି ଜଣ ତ ଖାଇଦବ। କୁମ୍ଭୀର ସେ ପାଣିରେ ନଥିବ 100% ଗ୍ୟାରେଣ୍ଟି। ତାହେଲେ ତମେ କେମିତି ଗ୍ୟାରେଣ୍ଟି ଦେଇ କହିପାରୁଛ ଖାତିରେ କୁମ୍ଭୀର ନାହିଁ ବୋଲି? ସେ ଜଙ୍ଗଲରେ ଫିଷ୍ଟ ହଉଛି ସେଇଠି ଅଛି।